ଆଜି ଆମ ପଦାରେ ଏତେ ଛତୁ ମିଳିବ ବୋଲି ମୁଁ କେବେ ଭାବିନଥିଲି। ଚାଲନ୍ତୁ ଦେଖିବା କେତେ ଛତୁ ମିଳିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏଠି ପଳେଇ ଆସିଲା ଆମ ପଦାକୁ ଟିକେ ବୁଲିବାକୁ। ଯେହେତୁ ପଦାରେ ଛତୁ ହୋଇଥିଲା ତ ମା ପଳେଇ ଆସିଥିଲା ଛତୁ ତୋଳିବାକୁ, ଆଉ ତାକୁ ସାହାଯ୍ୟ କରିବାକୁ ମୁଁ ପଳେଇ ଆସିଥିଲି। ଯେହେତୁ ମା ଆଗ ଆସିଲା ସେ ଛତୁ ତୋଳିବାରେ ଲାଗିଥିଲା। ଆଉ ଦେଖନ୍ତୁ ମୁଁ ଛତୁ ତୋଳିଛି କି ନାହିଁ, ଦେଖନ୍ତୁ କେତେ ଜୋରରେ ଝାଳ ବହୁଛି ଆଉ ଗରମ ବି ହେଉଛି। ଯେହେତୁ ମାଆର ମୋର 2 ଜଣ ଆସିଲା, ଆମେ ଛତୁ ତୋଳି ପାରୁନଥିଲୁ। ଏପଟେ ବୋଉ ଝିଅକୁ ଧରିକି ପଳେଇ ଆସିଲା। ଦେଖନ୍ତୁ ଆମେ ମା ଝିଅ ମିଶିକି ଏତିକି ଛତୁ ତୋଳିଛୁ। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଦେଖନ୍ତୁ କେତେ ମାତ୍ରାରେ ଛତୁ ହେଇଛି। ଆଉ ଆପଣମାନଙ୍କୁ ଏ ଛତୁ ପସନ୍ଦ କି ନାହିଁ କମେଣ୍ଟ କରିବେ। ଆଉ ଆପଣଙ୍କ ଆଡ଼େ ଛତୁ କ'ଣ କୁହାଯାଏ କମେଣ୍ଟ କରିବେ। ଆଉ ଏପଟେ ବୋଉ ବି ଛତୁ ତୋଳିବାରେ ଆସିଲା। ଯେହେତୁ ଦେହ ଭଲ ନଥିଲା ତ ସେ ଝିଅକୁ ଧରିକି ପଳେଇ ଆସିଲା। ଆଉ ସନ୍ଧ୍ୟା ଯେହେତୁ ହେଲାଣି ତାକୁ ଡାକୁଛୁ ଆସେ ଯିବା, ସେ କହୁଛି ଆଉ ଯୋଉଠି ଛତୁ ତୋଳିଦେବା। ତ ଫାଇନାଲି ଆମେ 2 ଜଣ ଯାକ ମିଶିକି ଏତିକି ଛତୁ ତୋଳିଛୁ। ଯେହେତୁ ସନ୍ଧ୍ୟା ହେଇ ଆସିଲାଣି ତ ଆମେ ଫାଇନାଲି ଘରକୁ ଯିବାକୁ ବାହାରିଥିଲୁ। ତ ଆଗପଟେ ଝିଅ ମା ବୋଉ ବାହାରିଥିଲେ ଘରକୁ, ତ ମୁଁ ବି ପଳେଇ ଆସିଥିଲି ଘରକୁ। ତ ଘରେ ଆସି ପହଞ୍ଚିକି ଦେଇଥିଲି ଛତୁ, ସେମାନେ ସମସ୍ତେ ବାଛିବାରେ ଲାଗିଥିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଫଲୋ କରିଦେବେ। ରହୁଛି। ଜୟ ଜଗନ୍ନାଥ।